ଗୋଟେ ଦିନ ଗୋଟେ ହାତୀ ଗାଧେଇ ପାଧେଇ ସଫା ସୁତର ହେଇକି ଗୋଟେ ରାସ୍ତାରେ ଚାଲି ଚାଲି ଯାଉଥିଲା। ସେ ହଠାତ୍ ଦେଖିଲା କି ଗୋଟେ ଘୁଷୁରୀଟେ ତା ଆଡ଼ିକି ଆସୁଛି, ପୁରା କାଦୁଅରେ ସରବର ହେଇକିରି, ଅଳିଆ ନର୍ଦ୍ଦମାରେ ଯାଇକିରି ପଡ଼ିକିରି ପୁରା ଝଡ଼ବଡ଼ ହେଇକି ଆସୁଛି, ପୁରା ଗନ୍ଧ ହଉଛି। ତ ହାତୀ କ'ଣ କଲା? ଟିକେ ସାଇଡ୍ ହେଇକି ତାକୁ ରାସ୍ତା ଦେଇଦେଲା। ତ ଯେତେବେଳେ ହାତୀ ରାସ୍ତା ଦେଇଦେଲା, ଇଏ ଫୁଲିଗଲା। ସେ ଯାଇକି ତା ସାଙ୍ଗମାନଙ୍କୁ କହିଲା, "ଏ ଦେଖିଲୁ, ଭାଇର ଇଜ୍ଜତ କେତେ, ଭାଇର ଦବଦବା କେତେ। ହାତୀ ମତେ ସାଇଡ୍ ଦେଇଦେଲା, ହାତୀ ମତେ ରାସ୍ତା ଦେଇଦେଲା।" ତ ଘୁଷୁରୀ ମାନେ ସବୁ ଖୁସି ହେଇଗଲେ କି ଆମ ଭାଇକି ହାତୀ ବି ଡରୁଛି। ତ ଏ କଥାଟା ଆ କାନରୁ ତା କାନ ହେଇକିରି ପଡ଼ିଲା କୋଉଠି ନା ହାତୀମାନଙ୍କ ଗ୍ରୁପରେ। ତ ବାକି ହାତୀମାନେ ପଚାରିଲେ, "ଆରେ, ତୁ ଘୁଷୁରୀ ଡରିଗଲୁ?" ତ ସେ ହାତୀ କ'ଣ କହିଲା ଜାଣିଛ? ହାତୀ କହିଲା, "ମୁଁ ଚାହିଁଥିଲେ ତାକୁ ଗୋଟେ ଗୋଡରେ ଦଳିକି ମାରି ଦେଇଥାନ୍ତି, କିନ୍ତୁ ତାକୁ ମାରିଥିଲେ ନା ମୋ ଗୋଡ ବି କାଦୁଅ ସରସର ହେଇଯାଇଥାନ୍ତା, ମୋ ଗୋଡରେ ବି ଅଳିଆ ଲାଗି ଯାଇଥାନ୍ତା।" ତ ସାଙ୍ଗମାନେ, ଆମ ଜୀବନରେ ବି ଏମିତି କିଛି ଲୋକ ଅଛନ୍ତି, ସେମାନେ ବଦଳିବେନି। ସେମାନଙ୍କ ଚିନ୍ତାଧାରା ପୁରା ଲୋ ଷ୍ଟାଣ୍ଡାର୍ଡର। ତ ତମମାନଙ୍କୁ ଡିସାଇଡ୍ କରିବାର ଅଛି, କାହା ସହିତ ମୁହଁ ଲାଗିବାର ଅଛି, କାହା ସହିତ ମୁହଁ ଲାଗିବାର ନାହିଁ। ଆଶା କରୁଛି ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯୋଉଟା କି ତମ ଲାଇଫ୍ ଚେଞ୍ଜ କରିଦବ। ତ ଫଲୋ ଆଉ ସବସ୍କ୍ରାଇବ କରିବାକୁ